ଓମିକ୍ରନ୍ ପଜିଟିଭ୍ ମହିଳାଙ୍କ ମୃତ୍ୟୁ ବିନା ଗାଇଡ୍ଲାଇନ୍ରେ ହୋଇଛି ଶବ ସଂସ୍କାର। ଓଡ଼ିଶାରେ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ମୃତକ ବଲାଙ୍ଗୀର ଆଗଲପୁର ଅଞ୍ଚଳର ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଗତ 23 ତାରିଖରେ ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ସେ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଥିଲେ। ପରେ ଜେନମ୍ ସିକ୍ୱେନ୍ସିଂ ପାଇଁ ତାଙ୍କ ନମୁନା ପଠାଯାଇଥିଲା। ତେବେ ରିପୋର୍ଟ ହସ୍ତଗତ ହେବା ପୂର୍ବରୁ ଗତ 27 ତାରିଖରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ମହିଳା ଜଣକ ଓମିକ୍ରନ୍ ଯୋଗୁଁ ପ୍ରାଣ ହରାଇଛନ୍ତି କି ନାହିଁ ତାହା ସ୍ପଷ୍ଟ ହୋଇନଥିବା ବେଳେ ମହିଳାଙ୍କ କୋଭିଡ୍ ପଜିଟିଭ୍ ହୋଇଥିବା ସତ୍ତ୍ୱେ କିପରି ତାଙ୍କ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଗଲା ତାକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଣେ ପରିବାର ଲୋକେ ମୃତଦେହ ପାଇବା ପରେ ଗାଁ ଲୋକଙ୍କ ସହ ମିଶି ତାଙ୍କର ସତ୍କାର କରିଥିଲେ, ଏଣୁ ସ୍ଥାନୀୟ ସଂକ୍ରମଣ ବଢିବା ନେଇ ଆଶଙ୍କା ବଢିଛି। ତାର ଓମିକ୍ରନ୍ ଟେଷ୍ଟ ରିପୋର୍ଟ ତ 2 ଦିନ ଆଗରୁ ପଠାଇଥିଲା, ସେ ବୁର୍ଲାରେ କରାହେଇଛି। ବୁର୍ଲାକୁ ଯେହେତୁ ରେଫର ହେଇଯାଇଥିଲା ସେଠି କଲା ପରେ 23ରେ ଆମେ ଜାଣିଲୁ, 23ରେ ତାର ପଜିଟିଭ୍ ହୋଇଛି। ଆମର ସବୁ ଟିମ୍ ଯାଇକି ତାଙ୍କ ଘରେ ପହଞ୍ଚିକି ତାର ହିଷ୍ଟ୍ରି ନେଇଛନ୍ତି ଏବଂ ତାର ଯେଉଁ କଣ୍ଟାକ୍ଟରେ ଯେଉଁ ଲୋକମାନେ ଆସିଛନ୍ତି ତାଙ୍କର ସବୁ ଆର୍ଟିଫିସିଆଲ ଟେଷ୍ଟ କରାହେଇଛି। ତେଣୁ ରାଜ୍ୟରେ କ୍ରମାଗତ ଭାବେ ଲମ୍ବ ଡିଆଁ ମାରୁଛି ଦୈନିକ ସଂକ୍ରମଣ। ଗତକାଲି ଆସିଥିବା ରିପୋର୍ଟରେ 1216 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ସଂଖ୍ୟା 1897ରେ ପହଞ୍ଚିଛି। ମହାମାରୀକୁ ଦୃଷ୍ଟିରେ ରଖି କେନ୍ଦ୍ର ଟେଷ୍ଟିଂ ବଢ଼ାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ସମେତ 9 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଏପରି ନିର୍ଦ୍ଦେଶ ଦିଆଯାଇଛି। ଆମର ଗତକାଲି 1125ଟି ସେସନରେ ଆମର 15ରୁ 18 ବର୍ଷ ପିଲାଙ୍କର ଟିକାକରଣ କରାଯାଇଥିଲା, ଯେଉଁଥିରେ କି 80,927 ଜଣ ଟିକା ନେଇଥିଲେ ଏବଂ ଗତକାଲିର ଟିକାକରଣକୁ ମିଶାଇ ଆଜି ପର୍ଯ୍ୟନ୍ତ 15ରୁ 18 ବର୍ଷ ପିଲାଙ୍କୁ 264,690 ଡୋଜ୍ ଟିକା ବର୍ତ୍ତମାନ ଦିଆସରିଲାଣି। ଆଜି ବି 1125ଟି ଟିକାକରଣ କେନ୍ଦ୍ରରେ କିଶୋର କିଶୋରୀମାନଙ୍କର ଟିକାକରଣ କାର୍ଯ୍ୟକ୍ରମ ଆମର ଜାରି ରହିଛି। ଆପଣ ଦେଖନ୍ତୁ ଟ୍ରେଣ୍ଡ ଅଲଗା ଜାଗାରେ ଯେଉଁଭଳିଆ ବି ବଢ଼ିଛି, ଆମର ବି ସେଭଳିଆ ବଢ଼ୁଛି। ଟ୍ରେଣ୍ଡ ନିଶ୍ଚୟ ଭାବରେ ଅଧିକା ହେବ। ଆମର ଖାଲି ଗୋଟିଏ କାମ ହେଲା, ଆମେ ଯଦି ଆ ଭିତରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେତେ ସିଭିଓରିଟିର ଜିନିଷ ନାହିଁ, କିନ୍ତୁ ଯଦି ସିଭିଓରିଟି ହେବ, ହସ୍ପିଟାଲାଇଜେସନ୍ ହେବ, ସରକାରଙ୍କ ତରଫରୁ ସେ ବ୍ୟବସ୍ଥା ଜାରି ରହିଛି, 1 ନମ୍ବର। 2 ନମ୍ବର ହେଲା, ଆମେ ଦେଖୁଛେ ଯେ ସବୁ ଜିଲ୍ଲାରେ କିଛି ନିଶ୍ଚୟ ଭାବରେ ବଢ଼ୁଛି, ସବୁ ଜିଲ୍ଲାରେ ଓମିକ୍ରନ୍ର ପ୍ରେଜେନ୍ସ ହେଲାଣି। ତେଣୁ ବର୍ତ୍ତମାନ ଦ୍ୱିତୀୟ ଜିନିଷ ହେଲା ସରକାରଙ୍କ ବ୍ୟବସ୍ଥାରେ ଯେଉଁଟା ଅଛି, ଆଗରୁ ସେଇ ଗୋଟିଏ ଜିନିଷ କହିବି, ଭ୍ୟାକ୍ସିନେସନ୍ କଥା, ସର୍ଭେଲାନ୍ସ କଥା, ଆମର ଟ୍ରିଟମେଣ୍ଟ ଫେସିଲିଟି ବଢ଼ାଇବା କଥା ସରକାରଙ୍କ ତରଫରୁ, ଯେଉଁଗୁଡ଼ାକ ବି ନୂଆ ଔଷଧ ଆସିବ ସରକାରଙ୍କ ନିର୍ଦ୍ଦେଶ ରହିଛି, ସେଥିରେ ପ୍ରକ୍ରିୟା ଚାଲିଛି। ରାଜ୍ୟର ସବୁ ଜିଲ୍ଲାରେ ଓମିକ୍ରନ୍ ଉପସ୍ଥିତି ଦେଖାଦେଲାଣି। ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଅନେକ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲାଣି। ସଂକ୍ରମଣ ଆଗକୁ ଆହୁରି ବଢ଼ିବ ବୋଲି ଆକଳନ କରିସାରିଲେଣି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏଭଳି ସ୍ଥିତିରେ ରାଜ୍ୟରେ ଟିକାକରଣ ପ୍ରକ୍ରିୟାକୁ ଜୋରଦାର କରାଯାଉଥିବା ବେଳେ ଏବେ ବି ଓଡ଼ିଶାରେ 27 ଲକ୍ଷ ଲୋକ ପ୍ରଥମ ଡୋଜ୍ ନେଇନାହାନ୍ତି, ସେହିଭଳି 26 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି। ଏସବୁ ମଧ୍ୟରେ ଆସନ୍ତା 10ରୁ ବୟସ୍କ ସ୍ୱାସ୍ଥ୍ୟକର୍ମୀଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ। ବଲାଙ୍ଗୀରରୁ ତରୁଣ ସାହୁ, ରାଧେଶ୍ୟ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।